ଦିଦି ଲୋ କ'ଣ ସବୁ ଆମେ ଧରୁଛ ଏଇଟା? ତାପରେ ସମସ୍ତେ ଟିକେ କଲେଇ ପୋକ ଧରିବାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ ବି ଟିକେ ଧରିଦେବି, ଚାଲ ଶୀଘ୍ର ଶୀଘ୍ର ମୁଁ ବି ଯାଇକିନା ମୁଁ ବି ଟିକେ ଧରିଦେଲି। ମୋ ଚୁଟିରେ ଫୁଲ ହେଇଯାଉଛନ୍ତି ଭାବରେ। ତାପରେ ମୁଁ ବି ଟିକେ ଧରିଦେଲି। ତାପରେ ଦେଖିପାରୁଥିବେ, ଦେଖ କେତେ ସୁନ୍ଦର ପୁରା ମେଞ୍ଚେ ମେଞ୍ଚେ ମୁଁ ତ ଧରୁଛି। ତାପରେ ଦେଖ ଧରାଧରି ସରିଲା। ତାପରେ ଏଇଠି ମୋ ଦିଦି ମାନେ କୁଲାରେ ରଖିକିନା ହାତରେ ଏମିତି ଘଷି ଘଷି ଦେଉଛି, ମାନେ ତା ଚୁଟି ପଡ଼ିଯିବ ସବୁ। ଚୁଟି ଏମିତି ଘଷିଲେ ସବୁ ଚୁଟି ତାଙ୍କୁ ଝଡ଼ିଯିବ। ତାପରେ ମୁଁ ବି ଟିକେ ସାହାଯ୍ୟ କରିଦେଉଛି। ତାପରେ ଏଇଠି ଦେଖ କେତେ ସୁନ୍ଦର ସଫା ହେଇଗଲେଣି। ତାପରେ ଧୁଆ ଧୋଇ କରିଦେଉଛି। ତାପରେ ଏପଟେ ଦେଖ ମୋ ଝିଅଟା, ମୋ ଦିଦିର ଝିଅ ଏଟା, ତାପରେ ଟିକେ ଚାଉଳ ଭାଜିବାରେ ଲାଗିଛନ୍ତି କ'ଣ ପାଇଁ ନା ଏଇ କଲେଇ ପୋକ ସହିତ ଖାଇବା ପାଇଁ। ତାପରେ ଏଠି ଦେଖ ଆମର ସବୁ ରେଡ଼ି ହେଇଗଲାନି। ତାପରେ ଏଠି କଲେଇ ପୋକ ଆମେ ଭାଜି ଦେଉଛୁ ଏଠି। ତାପରେ ଦେଖ କେତେ ସୁନ୍ଦର ଭାଜି ହେଇଗଲା, ଆମର ଭଜା ସରିଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖ ପ୍ଲେଟ୍ରେ ମୁଁ ଚାଉଳ ଭଜା ଆଉ କଲେଇ ପୋକକୁ ଆମ ସେ ଝିଅର ତା ଝିଅକୁ ଦେଉଛି। ହେଲୋ କେତେ ସୁନ୍ଦର ଲାଗୁଛି। କେମିତି ଖାଇବୁ? ବାପରେ ଏମିତି ଖାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି। ହସୁଛି ଆମକୁ ଦେଖିକିନା। ଦେଖା ହବ ନେକ୍ସଟ ଭିଡ଼ିଓରେ।